ଭିଡ଼ ପରିଚାଳନାରେ ଅପାରଗତା ଲୁଚାଇବାକୁ ଧର୍ମୀୟ ବିଶ୍ୱାସ ଉପରେ ପ୍ରହାର ସାମ୍ନାକୁ ଆସିଲା ରାଜ୍ୟ ସରକାରଙ୍କ ସନାତନ ବିରୋଧୀ ମାନସିକତା। ବୟସ୍କଙ୍କୁ ଜଗା ଦର୍ଶନ ପାଇଁ ନ ଆସିବାକୁ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଶାସନର ଆଭିମୁଖ୍ୟକୁ ଚାରିଆଡ଼ୁ ସମାଲୋଚନା। ବାରିପଦାରେ ସର୍ବଭାରତୀୟ ସାନ୍ତାଳି ଲେଖକ ସଂଘର ବାର୍ଷିକ ସମ୍ମିଳନୀରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୁଳିଅଣାରେ ଏକଲବ୍ୟ ମଡେଲ ସ୍କୁଲର କଲେ ଉଦ୍ଘାଟନ। ଜନଜାତିଙ୍କ ଭାଷା ଓ ଶିକ୍ଷାର ବିକାଶ ଦିଗରେ ପଦକ୍ଷେପ ପାଇଁ ବାଜପେୟୀ ଓ ମୋଦିଙ୍କୁ ଦେଲେ ସମ୍ମାନ। କହିଲେ ଅଟଳଜୀଙ୍କ ଯୋଗୁଁ 2003ରେ ସମ୍ବିଧାନର ଅଷ୍ଟମ ସୂଚୀରେ ସ୍ଥାନ ପାଇଥିଲା ସାନ୍ତାଳି ଭାଷା। ଜଗା ଦର୍ଶନରେ ଭକ୍ତଙ୍କୁ ଯନ୍ତ୍ରଣା ନେଇ ବ୍ୟଥିତ ବିଶ୍ୱଭୂଷଣ ସାମ୍ବିଧାନିକ ପଦରେ ଥାଇବି ଶ୍ରୀମନ୍ଦିର ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ରଖିଲେ ଛତିଶଗଡ଼ ରାଜ୍ୟପାଳ। କହିଲେ ଭକ୍ତଙ୍କର ଯନ୍ତ୍ରଣା ଅନୁଭବ କରୁ ପ୍ରଶାସନ। ପରିକ୍ରମା ପ୍ରକଳ୍ପ ନାଁରେ ଐତିହ୍ୟକୁ କରାନଯାଉ ନଷ୍ଟ। ଆଦିବାସୀଙ୍କ ଜମି ହଡ଼ପ କରି ପୁଞ୍ଜିପତିଙ୍କୁ ଟେକିଦେବାକୁ କିଏ କରିଥିଲା ଷଡ଼ଯନ୍ତ୍ର? ବିଜେଡିର ଆଦିବାସୀ ଗରିବ ବିରୋଧୀ ମୁଖା ଖୋଲିଲା ବିଜେପି। ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ଉଠାଇଲା ଦାବି। ଶୀତ ଅଧିବେଶନରେ ବିଧାନସଭା ଭିତରେ ଓ ବାହାରେ ଜୋରଦାର ପ୍ରତିବାଦ ପାଇଁ ଦେଲା ଚେତାବନୀ। ବିଜେପି ସହ ସ୍ୱର ମିଳାଇଲା କଂଗ୍ରେସ। ଖୋଲୁନି କପା ମଣ୍ଡି, ଅଭାବୀ ବିକ୍ରିର ଶିକାର ହୋଇ କଷଣ ସହୁଛନ୍ତି ରାଜ୍ୟର ଶହ ଶହ ଚାଷୀ। ଉଦ୍ଘାଟନର 12 ବର୍ଷ ପରେ ବି ବୀର ମହାରାଜପୁରର କପା ମଣ୍ଡି ହେଉନି କାର୍ଯ୍ୟକ୍ଷମ। ବନ୍ଦ ପଡ଼ିଛି ସୁବର୍ଣ୍ଣପୁରର ସୂତାକଳ। 24 ବର୍ଷର ସରକାର ଅପାରଗତାର ପରିଣାମ। ଓଡ଼ିଆଙ୍କ ଶ୍ରମ ବଳରେ ସମୃଦ୍ଧ ହେଉଛି ସୁରଟର କପଡ଼ା ଶିଳ୍ପ। ଏପଟେ ରାଜ୍ୟର 6ଟି ସମବାୟ ସୂତାକଳରେ ଝୁଲିଛି ତାଲା। ବନାରସ ସମ୍ବଲପୁର ଏକ୍ସପ୍ରେସ୍ ବିଶାଖାପାଟନମ୍ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେଲା। ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପକୃତ ହେବେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାବାସୀ। ମୋଦି ସରକାରରେ ରେଳର ବିକାଶ ପାଇଁ ଓଡ଼ିଶାକୁ ମିଳିଛି 10,000 କୋଟି। ଜମି ଅଧିଗ୍ରହଣ ଶୀଘ୍ର ହେଲେ କାମ ଶୀଘ୍ର ହେବ। ଧର୍ମେନ୍ଦ୍ର କହିଲେ ଇଏ ଟ୍ରେଲର ପୁରା ସିନେମା ଅଛି ବାକି। ସରଗରମ ହେବ ବିଧାନସଭାର ଶୀତ ଅଧିବେଶନ। ଆଦିବାସୀ ଜମି ହଡ଼ପ ଷଡ଼ଯନ୍ତ୍ର, ରତ୍ନଭଣ୍ଡାର ମଣ୍ଡି ଅବ୍ୟବସ୍ଥା ଭଳି ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିଜେପିର ରଣନୀତି। ଆଇନ ଶୃଙ୍ଖଳା, ଦୁର୍ନୀତି, ସୀମା ବିବାଦ, ଦାଦନ ଆଦି ପ୍ରସଙ୍ଗ ଉଠାଇବ କଂଗ୍ରେସ ଗୃହରେ କୌଶଳୀ ଭାଷାରେ କହିବାକୁ ସୁଯୋଗ ଦେବା ଲାଗି ବିରୋଧୀଙ୍କ ଦାବି। କାଉଣ୍ଟର ପାଇଁ ବାଟ ଖୋଜୁଛି ଶାସକ ଦଳ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।